ଆଜି ଆମେ ଆସି ପହଞ୍ଚିଛନ୍ତି ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ MB59 ଗ୍ରାମରେ, ଯେଉଁଠାରେ ଗୋଟିଏ 14 ବର୍ଷର ବାଳକ ଯିଏକି ଖେଳକୁଦ କରିବା ବୟସରେ ହୋଇଯାଇଛନ୍ତି ଶଯ୍ୟାଶାୟୀ। 13 ବର୍ଷର ପୁଅ ସାଗର ବୟସ ବଢ଼ିବା ସାଙ୍ଗକୁ ଅଜଣା ରୋଗରେ ପଡ଼ି ଶରୀରର ବିଭିନ୍ନ ସ୍ଥାନ ଫୁଲିବାରେ ଲାଗିଛି। ପ୍ରାୟ 9 ବର୍ଷ ହେବ ଆଣ୍ଠୁ, କୋହୁଣୀ, ଅଣ୍ଟା ଓ ଆଙ୍ଗୁଠିର ବିଭିନ୍ନ ଯୋଡ଼ଗୁଡ଼ିକ ଫୁଲୁଥିବାରୁ ଚାଲିବାରେ ଅକ୍ଷମ ହେବେ ସେ। ସାଗରକୁ ନେଇ ପରିବାର ଲୋକ ପଡ଼ିଆ, ମାଲକାନଗିରି, ନବରଙ୍ଗପୁର, ହାଇଦ୍ରାବାଦ ଓ ଗତବର୍ଷ ବୁର୍ଲା ମେଡିକାଲକୁ ନେଇ ବହୁ ପରୀକ୍ଷା ନିରୀକ୍ଷା କରାଇଥିଲେ। ଏ ସବୁ ସତ୍ତ୍ୱେ କୌଣସି ସୁଫଳ ମିଳିପାରିଲା ନାହିଁ। ବଥା ହେଉଛି, ବସିବା ବେଳେ ଅସୁବିଧା ହେଉଛି। ବର୍ତ୍ତମାନ ସବୁ ଗିର ଗିର ବ୍ୟଥା, ଫୁଲେ କେସେ হাঁটতে পারে না। স্কুলে গেলে একজন আগে দিয়ে আসা লাগে, বইটা সব বইয়ে বইয়ে দিয়ে আসা লাগে, আবার নিয়ে আসা লাগে। এবে ডাক্তার কৌছি যে কিছু ধরা পড়ুনি, আমি কোন করিবি। ঘর কাম করুছি স্যার, তারপরে চাষ কাম আও কিছু নাই স্যার, তারপরে ঘর বি ভালো নাই। এবে মু ভাবিছি স্যার যে ঘর তো ভালো নাই, তারপর পিলা নাই কিনা টেনশন রয়েছে, তা পিলা মা নাই কিনা টেনশন আছে। ଏବେ ପଇସା କୋଡ଼ି ନାହିଁ ବର୍ତ୍ତମାନ, ଏବେ ସେମିତି। ଆଉ ସରକାର ଯଦି ସାହାଯ୍ୟ ଟିକେ ଦେଇଦେବେ ସେମିତି ଭାବୁଛି। ଶାରୀରିକ ଅବସ୍ଥା ସମ୍ପର୍କରେ ପ୍ରଶ୍ନ କଲେ ସାଗର ଅତ୍ୟନ୍ତ କଷ୍ଟ ଅନୁଭବ କରୁଥିବା କହିଛନ୍ତି। ସାଗରଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ ଥାଇ ମଧ୍ୟ ସେଥିରୁ କିଛି ସୁବିଧା ପାଇପାରୁନାହାନ୍ତି, ତେଣୁ ଚିକିତ୍ସା ଦିଗରେ ସରକାର ସହାୟତା ଯୋଗାଇ ଦେବାକୁ ପରିବାରବର୍ଗ ସରକାରଙ୍କ ପାଖରେ ଗୁହାରି କରିଛନ୍ତି। ଚିନ୍ତା, ଭାଇଙ୍କର ତ ଅବସ୍ଥା ଏବେ ଖରାପ ଅଛି, ଯିଏକି ପଇସା ପତ୍ର ନହେଲେ ତ ମେଡ଼ିକାଲକୁ ନେଇକି ଦେଖାଇ ହେବନି। ତ ଆମେ ଚିନ୍ତା କରୁଛୁ ଯେ ସରକାର ତରଫରୁ ଯଦି ଭାଇଙ୍କୁ କିଛି ସହାୟତା ମିଳିଥାନ୍ତା, ଯେମିତିକି ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦିଆହେଇଛି, ତା'ର ମାନେ କାର୍ଡ଼ରେ କିଛି ଆମେ ସାହାଯ୍ୟ ମିଳିନି ଆମର, ଯେହେତୁ ଛୋଟ ପିଲାଟି ଆସିବ, ତା'ର ଭବିଷ୍ୟତ ଆଗରେ ଅଛି। ଯଦି ଏବେ ଯଦି ନ ଠିକ, ଆଉ 9 ବର୍ଷ 13 ବର୍ଷ ହୋଇଯାଇଛି, 9 ବର୍ଷ ଧରି ତା'ର ରୋଗଟା ଏମିତି ବଢ଼ି ଚାଲିଛି, ଆଉ ଦିନକୁ ଦିନ ଆହୁରି ଖରାପ ହେଉଛି। ଯିଏକି ଗାଁରେ ସ୍କୁଲ ଅଛି, ଗାଁ ସ୍କୁଲକୁ ଯିବା ପାଇଁ ତାକୁ ନେଇକି ଯିବାକୁ ହେଉଛି, ଆଉ ଥରେ ଆଣିବାକୁ ହେଉଛି ଘରେ। ସରକାରଙ୍କ ତରଫରୁ କିଛି ଯଦି ଆର୍ଥିକ ସହାୟତା ଯଦି ମିଳିଥାନ୍ତେ, ହେଲେ କେଉଁ ମେଡ଼ିକାଲରେ ଭାଇ ନେଇଥାନ୍ତେ, କି ସରକାର ତରଫରୁ ଯଦି ଛୁଆଟିକୁ ନେଇକି ଯଦି କିଛି ହୋଇଥାନ୍ତା ବୋଲେ ଆମର ଟିକେ ଭଲ ହୋଇଥାନ୍ତା। ଆଉ ଏଠି ପ୍ରଶ୍ନ ଉଠୁଛି, ଯଦି ବାପା ସ୍ୱାସ୍ଥ୍ୟ କାର୍ଡ଼ର ସୁବିଧା ପାଇପାରୁନାହାନ୍ତି, ଅର୍ଥ ପାଇଁ ନିଜ ପୁଅକୁ ନେଇ କୌଣସି ଭଲ ଡାକ୍ତରଖାନାରେ ଚିକିତ୍ସା କରିପାରୁନାହାନ୍ତି, ତେବେ ସରକାରଙ୍କ ସମସ୍ତ ସୁବିଧା କାହା ପାଇଁ? ଯେଭଳି ଭାବରେ ଆପଣମାନେ ଦେଖୁଥିଲେ କି ପରିବାର ଲୋକ ପ୍ରତିଦିନ କ'ଣ କେଉଁ ଭଳିଆ ସ୍ଥିତିରେ ଗତି କରୁଛନ୍ତି, କେଉଁ ଭଳିଆ ଆର୍ଥିକ ସ୍ଥିତି ସେମାନଙ୍କର ଅଣ୍ଟା ଭାଙ୍ଗି ଦେଇଛି ବୋଲି ସେମାନେ ତାଙ୍କର ଯୁକ୍ତିରେ ରଖିଛନ୍ତି। ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର କୌଣସି ସୁବିଧା ପାଇନାହାନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୁବିଧା ପାଇନାହାନ୍ତି ବୋଲି ବି କ୍ୟାମେରା ଆଗରେ ବୟାନ କରିଛନ୍ତି। ତେବେ ଦେଖ, ସରକାରଙ୍କ ଆଗରେ ସେମାନେ ଏତିକି ଅପିଲ କରିଛନ୍ତି କି କିଭଳି ଭାବରେ ସେ ତାଙ୍କ ପୁଅଟିର ସ୍ୱାସ୍ଥ୍ୟକୁ ଠିକ୍ କରିପାରିବେ, ଏବଂ କିଭଳି ଭାବରେ ସରକାରଙ୍କର ସମସ୍ତ ସହାୟତା, ସମସ୍ତଙ୍କ ସୁବିଧା ଯାହା ସରକାର ସ୍ୱାସ୍ଥ୍ୟ ପାଇଁ ରଖିଛନ୍ତି, ସେଇଭଳିଆ ସ୍ୱାସ୍ଥ୍ୟ ପାଇପାରିବେ, ସେହି ସୁବିଧା ସବୁ ପାଇପାରିବେ, ତାକୁ ନେଇ ସେମାନେ ପ୍ରଶ୍ନ ରଖିଛନ୍ତି ଏବଂ ସରକାରଙ୍କୁ ଅପିଲ ମଧ୍ୟ କରିଛନ୍ତି। ମାଲକାନଗିରିରୁ ସ୍ମୃତିରଞ୍ଜନ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।